गाड़ी स्टार्ट कर। कौन हो जी भाई मस्त खाना खाइबू बस होलानी तो बस होलानी पान खाइबू फाइनली गाड़ी हेलो गाइस आपण मन छुट्टी दो गाड़ी देखी पड़ता है स्प्लेंडर प्लस गाड़ी अगर बहुत दिन गाड़ी किनिया को तेल पकाइबू भी 10 टଙ୍କା नथा तापर भी आम बुलुचु 10 टଙ୍କାର पान खाईदेलु सेमती बुला चलती पचर आसी नेपाली मानसर चलती बर्तमान में नेपाली पलि आसे बहुत कष्ट पलि आसे से गाँव चलो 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 पहाड़ ऊपर चढ़ी ऊपर मसला मुड़ी खाऊँ मुड़ी वाला चप्पल थे गला समझ चल ऊपर चलो चलो वाह क्या बात है हम ऊपर छाड़ दे पड़े आस दी जन से छाई कौटी से चल चल जाऊँगी आमको ऊपर छाड़ दी पड़े आसते जाऊ तौक यात्रा गोटे चलती सेपटे
ଶସ୍ୟ ପ୍ରବଳ। ବଢ଼ିଆ ଲାଗୁଛି ଜାଗାଟା। ଶାନ୍ତିର ଗୋଟେ ମାହୋଲ। ହଁ ଆଗରେ ଆଗରେ ପଳେଇଲେ ଶିବଙ୍କା ସବୁ ପୁଣି ଶିବଙ୍କ ଆଗରେ ବିକା ସାଙ୍ଗା ମୁଁ ଆମ୍ବ କାଠି ଧରିକି ଯାଇଛି ଦାନ୍ତ ବସିବାକୁ। ଏଇଟା ହେଉଛି ଡ୍ୟାମ୍। ଏଇଟା କଣ ଏ କୋଉ ଡ୍ୟାମ୍ରେ ଏଇଟା ଡ୍ୟାମ୍ ନା କ'ଣ? ଭେଟବର ଡ୍ୟାମ୍। ପାଣି ଦୟାକରି ଦେଲି ବ୍ଲକଟା ପହଞ୍ଚି ରହୁଥିଲା। ହଁ ବିବରେ ବିକାଶ ମହୁଲ ପିଇବୁ। ଦେଶୀ ମହୁଲ ଦରକାର ଭାଇ ନିହାତି। ହଁ ତୁ ସାଧୁ ପିଲାଟେ ମାଂସ ଲାଗୁଛି କେମିତି ଏକ୍ସପିରିଏନ୍ସଟା କଟି ଭଲ ଲାଗୁଛି ଟି? ନା ମତେ କିଛି ଏଠି ଭଲ ଲାଗୁନି ବର୍ତ୍ତମାନ। ଏଇଟା ହିଲିଆ ହିଲି ଜାଗା। ସେ ଯେଉଁ କହୁନାହାନ୍ତି ବଳିଆ ଭଳି ଜାଗା ସେଇଭଳିଆ ଲାଗେ। ହିଲିଆ ହିଲି ଜାଗା କ'ଣ ଗଙ୍ଗଟକ ଡ୍ୟାମ୍ କହୁଥିଲି। এটা হচ্ছে গংটক ড্যাম। গংটক ড্যাম এটা ଦେଖିବ ତ ଚାରି ବର୍ତ୍ତମାନ ପାଇଁ ଅଲଗା ପ୍ରକାର କୋଇତ ତୋଳା ହେଉଛି ଏଠି। ସିପୁ ଏଠି ଦେଖୁଛ ଖାଲି ଟେକା ତାଳି ଖାଲି ବିୟର ବୋଟଲ ନାହିଁ ଯେଉଁ ଆମର 40 ବୋଟଲ ତାଳି ଖାଲି ତୋଳୁଛି ଖାଲି। ମାନସ ଚଢ଼ିଛି ଉପରେ ଦେଖି ପଡ଼ୁଥିବେ ଉପରେ ଚଢ଼ିଛି। ଇଏ ଦୁଇଟା ଏଠି ପୁରା କୋଇତ ଅଲଗା ପ୍ରକାର। ବର୍ତ୍ତମାନ ପାଇଁ କୋଇତ ତୋଳା ଶେଷ। ଗୋଟେ ଟିକେ ଫୁଲ ହଁ। ଏ ତୁ କୋଇତରେ କ'ଣ ଫୋପାଡ଼ୁଛୁ କ'ଣ? ଗୋଟେ ପଡ଼ିବାର ନାହିଁ କିଛି ନାହିଁ ଖାଲି ଗୋଟେ ଏରିଆ କିନ୍ତୁ ମସ୍ତ। ସେପଟେ ପାହାଡ଼ ମୋବାଇଲ ଏ ଜାଗା ଚଢ଼ାଳି ଯିଏ ଚଢ଼ିଛି କୋଇତ ତୋଳିବା ପାଇଁ ସିଏ ତଳକୁ କେମିତି ଆସିବ ସେ ଜାଣିପାରୁନି। ବେଗିରି ଆରେ ପୁଅ ଗଳି ପଡ଼ିବ ଆଉ କିଏ ଟେକି ନେବାକୁ ପେସେନ୍ସ ନାହିଁ। ଆମର ପେସେନ୍ସ ନାହିଁ।